ଆମେ ପିଣ୍ଡାରେ ରାମ ଅବତାର ଖିଚଡ଼ି ରାମ ଅବତାର ଘି ବନ୍ଧୁ ଆଇଚ ଫ୍ରି ଥ୍ରୀ ଏକ୍ସ ରମକୁ ଢାଳିକି ପି କଲା ଭାଣ୍ଡେରେ ଭାଙ୍ଗିଲି ଗୁଆ ନଡ଼ିଆ ଲୋ ପେଳେରେ ଭାଙ୍ଗିଲି ତାଳ ସମୁଦ୍ର ବେଗିଆ ବିଆକୁ ଗେହିଛି ପୋଖରୀ ମୋ ବାଣ୍ଡବାଳ କଲା କଟକ ବିଆ ପାଉଣ୍ଡ ରଜିଆ ଭଞ୍ଜ ଲେଖିତେ ଲେଖିତେ ସେ ବିଆରେ ବାଣ୍ଡ ପୁରେଇ ଶୋଇଲେ ସରଗ ଦିଶିବ ହାତେ ମଲ୍ଲି ଫୁଲ ବିଆ ଜଗତସିଂହପୁର ମଲ୍ଲି ଫୁଲ ଦିଆ ବିଆ କୋ ଭିତରେ ରାଣୀ ଆଉ ଜିଲ୍ଲାଟା ଯାକେରେ ଗୋଟେ ବାଣ୍ଡ ନାହିଁ ମାରିବାକୁ ତା ପାଣି କଲା ମଇଁଶାଳ ବାଡ଼ି ଗୋଜା ଆଣ୍ଠିଏ ପାଣିରେ ଚାଉଳ ଭଜା ହେ ଠିଆ ଗେଇଆକୁ ମଜା କଲା ଛତା ତଳେ ଭଳି ଗାତକୁ ବାଣ୍ଡରେ ଛତା ତଳେ ଭଳି ଗାତ ହଞ୍ଜ ହେଲେ ବାଣ୍ଡ ମାରେ କୁହାଟରେ ରାତିରେ ଭାଙ୍ଗିବ ଜାଉଳି କବାଟ ଏ ଜାଉଳି କବାଟ କଲା ପୋଖରୀ ଭିତରେ ଥୋଇଛି ବିଆ କେମିତି ଗେଇମୁ ଯୋଗଣି କିଆରା ଧମକଳ ପରି ଭାଣ୍ଡ ମୋହର ଶୁକେଇ ଗେଇମି ବିଆ ତୋର କଲା ପାହାଡ ଉପରେ ଥୋଇଛି ବିଆ କେମିତି ଗେଇମୁ ଯୋଗଣି କିଆ ନା କୋଦାଳ ବେଗିଆ ଭାଣ୍ଡ ମୋହର ଖୋଳିକି ଗେଇମି ବିଆ ତୋର ନା ପଙ୍କ ଭିତରେ ଥୋଇଛି ବିଆ କେମିତି ଗେଇମୁ ଯୋଗଣି କିଆ ନା କୋଉ ମାଛ ପରି ଭାଣ୍ଡ ମୋହର ଖୋଳିକି ଗେଇମି ବିଆ ତୋର ବୁଝିପାରିଲୁ କଣ କଲା ବନ୍ଧ ତଳେ ଗୁଗୁଚିଆ ଆଉ ଆଙ୍ଗୁଠି ପୁରେଇ ସୁଙ୍ଗୁ ବିଆ ଲୋ ଭାସୁଛି ଆଇ ସିଣିଆ ବନ୍ଧ ତଳେ ହୁଙ୍କା ମାଟି ଛାତିକି ସୁନ୍ଦର ଦୁଧ ଦୁଇଟି ଲୋବିଆକୁ ସୁନ୍ଦର ସେଣ୍ଟି ପିଆଜ ପତର ମୋଡ଼ି ମୋଡ଼ି କାଲ ରସୁଣ ପତର ଠିଆ ଇଲେକ୍ଟ୍ରି ବାଣ୍ଡ କରେଣ୍ଟ ଦିଆଲୋ ପୋଡ଼ି ପକେଇବ ବିଆ ହରି ବୋଲ।